ଫ୍ରେଣ୍ଡସ୍, ଆମେ ଏଠି ଯାଇଛୁ ମନ୍ଦିର ଶିବରାତ୍ରି ଦିନ, ଯେନ୍ଟାକି ଆମେ ସନ୍ଧ୍ୟାରେ ଯାଇଥିଲୁ। ଇ ଯାଇଥିଲେ ସକାଳୁ ଦର୍ଶନ କରିକିରି ପଲେଇ ଯାଇଥିଲି। ମୁଇଁ ସକାଳ ବେଲୁ ନେଇ ଯାଇଥାଏ, ସନ୍ଧ୍ୟାରେ ସିଧା ଦୀପ ଦେଇଗଲି। ଯେନ୍ଟାକି ଆଉ ଇ ଘିଅ ଭରୁଛନ୍ ଏଟା ଦୀପରେ, ମହାଦୀପ ହବନ୍ସ କି ମୁଇଁ ପାଇ କରିଥିଲି। ଆଉ ଇନେ ଆମର ପାଖର ଗୋଟେ ମନ୍ଦିର ଅଛି ଫ୍ରେଣ୍ଡସ୍, ନୂଆସିନୀ ଗାଁର ମନ୍ଦିର, ଯେନ୍ଟାକି ମୁଇଁ ଆଗରୁ ବି ମାନେ ସେ ମନ୍ଦିରର ଭିଡ଼ିଓ ସେୟାର କରିସାରିଛି ଆପଣମାନଙ୍କର ସାଙ୍ଗେ। ଶ୍ରାବଣ ମାସର ସୋମବାର ଦିନ ମୁଁ ଯାଇଥିଲି, ତ ସେ ଭିଡ଼ିଓ ମୁଁ ସେୟାର କରିଛି। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ ଯାଇକି ଦେଖି ପକାବେ। ଆଉ ଏଇଟା ଫ୍ରେଣ୍ଡସ୍ ଦେଖ, ଦୀପ ପୁରା ରେଡ଼ି, ଆଉ ମନ୍ଦିର ଭିତରେ ଏଇଟା ସମସ୍ତେ ଦୀପ ଜାଣିବାକୁ ବସିଲେ ମନ୍ଦିର ଦର୍ଶନ କରିବାରି। ଆଉ ଟିକେ ବେଶୀ ଭିଡ଼ ତ ନାହିଁ, ଘଣ୍ଟା ଟିକେ ଟିକେ ଥିଲେ। ଆଉ ମାନେ ବହୁତ ହି ମଜା କରିଛେ ଫ୍ରେଣ୍ଡସ୍, ସେନ ବହୁତ ଛୁଆମାନେ ଥିଲେ, ଯେନ୍ତାକି ତାକେ ମାନେ ଖେଳିବାର ଲାଗି ସାଙ୍ଗ ପାଇଯାଇଥିଲା, ସେ ବହୁତ ଖେଳିଲା ସେ। ଆଉ ଇନେ ଫ୍ରେଣ୍ଡସ୍ ମହାଦୀପ 5:30 ବଜେ ଉଠି ଯାଇଥିଲେ ନ, ଆଉ ଏଇଟା ଯେନ୍ମାନେ ଉଜାଗର ରହୁଛନ୍ ନା ସେମାନେ ଏଇଟା ଦୀପ ଜାଲୁଛନ୍ ଦେଖିଲେ। ସାଇଡ଼୍ରେ ଜଣେ ଫ୍ରେଣ୍ଡ 108 ଦୀପ ଜାଲିଛେ ଦେଖୁନ୍, ଆଉ ଆମର ଦୀପ ବି କେତେ ସୁନ୍ଦର ଜଲୁଛେ। ଆଉ 108 ଦୀପ ସେ ଜାଲିଛନ୍, ଆଉ କିଛି ମାନସିକ ଥିବା ବୋଧେ ହେଇଥିବା, ତ ଏଇଟା ସମସ୍ତେ ଦୀପ ଜାଲି ଜାଲିକିରି ବସିଥିଲେ, ଆର୍ ଶିବ ପୁରାଣ ଚାଲିଥିଲା। ଓଲି ଅଛନ୍ତି କୁକୁ ବଡ଼ ଦିନ ସେ ପ୍ରିୟରେ ବାଦ ଭିତରେ ଡମ୍ବରୁ ପ୍ରିୟରେ ତୁମର ବାହାନ ଅଟଇ ହଣା ସଙ୍ଗତି ମାତର ସର୍ବନା ପୁଣି ରାସୁନା ଆନ କଣରେ ହୋଇ ତାଣ୍ଡବ ନୃତ୍ୟରେ ଦିଅ ଦୁନିଆ ଥରାଇ ଯେତେବେଳେ ଡମ୍ବରୁ ବାଜଇ ସାରଣର ହୋଇ ମୁଖ ଦେଖା କରିବ ତବ ଗୁଣ ବନିବାକୁ ଶକ୍ତି ନାହିଁ ମୋର କେବଳ ଶୁଣିଛି ତୁମେ କହିବା ଏଠାର ପୃଥିବୀ ତୁମର ବୈରେ ତୁମକୁ ବିଚାର ଅତି ନିଗମ ବଚନ ଏକ ମାଛ ଖୋଦା ଆସିବ ଯେ ତାଙ୍କ ମୁଖରୁ ଆମେ କରିନ ଶ୍ରବଣ ପରୀକ୍ଷା କରିବା ନିମନ୍ତେ ପ୍ରବେଶ ହରିଲୁ ଗାଈଙ୍କୁ ପରିପୁରେ ନା ତଳେ ବସିଥିଲେ କାଳ ଦଣ୍ଡରେ ଆମକୁ ଦେଖନ୍ତେ ସେ ହୁଁ ବହୁ ମାନ୍ୟ କରେ ଯାଏ ପର ବାଟନ ଧୁଅଇ ରହିଲ ହରିଣ ଯେ ବହୁ କଷ୍ଟ ପାଏ ଯେତେ ଅର ଦିନେ ହିଁ ନିହତ ହେଉଥାଏ ହ୍ୟାଲୋ ଫ୍ରେଣ୍ଡସ୍, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ମାନି ଭେରାଇଟି ଚ୍ୟାନେଲ ଆଜିର ଭିଡ଼ିଓ କି କେନ୍ତା ଅଛନ୍ ଆପଣମାନେ ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ବହୁତ ଭଲ ଅଛେ ଫ୍ରେଣ୍ଡସ୍। ଆଉ ଆଜି ଆମର ଦିନ ହଉଛେ ମାନେ ଶନିବାର, ଆଉ ଆଜି ଶିବରାତ୍ରି ବି ଆଏ, ତ ପବିତ୍ର ମହାଶିବରାତ୍ରିର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ସମସ୍ତେ ଫ୍ରେଣ୍ଡସ୍ ଉପାସ ରହିସନ୍, ବହୁତ ଜଣ ଉଜାଗର ବି ରହିସନ୍, ଜାଗର ଜାଲସନ୍। ତ ମୁଇଁ ତ ଫ୍ରେଣ୍ଡସ୍ କରୁଥିଲି ଉପାସ, ବାକି 2 ବର୍ଷ ହେଲାନ ନାଇଁ କରବାର, ଯେତେବେଳେ ୱାନ୍ସ ମୋର ମାନେ ପ୍ରେଗନେନ୍ସି ଟାଇମ୍ ୱାନ୍ସ ଯେତେବେଳେ ଦିହେଇଥିଲା ସେ ଟାଇମ୍ରୁ ଏକ ମୁଇଁ ଛାଡ଼ିଦେଲି ଉପାସ, ଛାଡ଼ି ଅରୁଆ ଖାଇସି। ତ ମୁଇଁ ଖାଇଲି ଇ କରୁଛନ୍ ସେତେଦିନୁ, ଇ ନାଇଁ କରୁଥାଏ ଆଗରୁ, ମୁଇଁ ଯେତେଦିନ ଛାଡ଼ିଲି ସେ କରୁଛନ୍। ତ ଇ ଆଜି ବି ଉପାସ ଅଛନ୍, ଆଉ ଏଇଟା ମହାଦୀପ ଫ୍ରେଣ୍ଡସ୍। ଆମେ ପାଖର ମନ୍ଦିର ଦୋଆସିନୀ ମନ୍ଦିର, ଯେନ୍ ଦୋଆସିନୀ ଗାଁ ଅଛେ ସେନର୍ ମନ୍ଦିର ଯାଇଥିଲୁ ଶିବ ମନ୍ଦିର, ଆଉ ସେନ ମହାଦୀପ ଉଠି ସାରିଥିଲା ନ 5:30 ବଜେନ ମହାଦୀପ ଟେକି ଦେଇଛନ୍। ଆଉ ହୋମ ହୋମ ବି ନାଇଁ କରବାର, ଶିବ ପୁରାଣ ପଢ଼ୁଥିଲେ, ତ ଆମେ ଆମର ଦୀପ ଜାଲି ଝୁଲାକିରି ପଲେଇ ଆଇଲୁ। ଆଉ ଇମାନେ ଫେର ଯିବି ରାତିରେ, ଫେର ଟିକେ ଦେଖିଦେବେ କେନ୍ତା ବେଲେ ସାନ ଛୁଆ ଅଛି ଫ୍ରେଣ୍ଡସ୍, ସେଥିଲାଗି ବୋଲି ରାତି ସାରା ଉଜାଗର ତ ରହି ନାଇଁ ହୁଏ, ବସି ନାଇଁ ହୁଏ ବଂଶ ଲାଗି ବୋଲି। ତ ମୁଇଁ ଆଉ ମୁନ୍ନାନୀ ପଲେଇ ଆଇଲୁ ଜାଲିକିନା ଦୀପ।
आउसन फिर कण रंधाबड़ा करमी आउ रंधाबड़ा बोले ये तो सकालू ना खाबार दल फलमूल टी खाई आउ यहाँ दे पूरी तरकारी टी करदेमी जेनटा कि खाए मुझे भी तो खाएमी वंस भी खाएबा बट एवं तो गाना कर कहना बापा तो लेके कहना नहीं दी चंद देखे तो टिके अच्छा देखे तो बापा कहना नहीं दी चंद हटा देखे दियो तो टिके बापा कहना नहीं दी चंद देखे दियो वाओ बोल बे समझते देखे दियो वन से जिन वहाँ ड्रेस टी भी पिंधी चे तो ड्रेस टिके देखे दियो तो कहना है अच्छा ना ड्रेस ना कहना है अच्छा पांडा कहना अच्छा है क्या ना दीदी दीदी केंटा आ तो आंख पाट के हाय कर दियो तो सबको हम सबको हाय कर दियो तो बेटा देखे दियो टिके सबको देख बोला पो कहे कलु ए तो ड्रेस ना कण अच्छे नहीं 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 कण अच्छे ड्रेस ना देख तो आन तो पाके टिके आई नहीं नहीं दिसबान दिसबान नहीं तो ड्रेस ना कण अच्छे टिके देखे दे पांडा ये दे पांडा माने के पांडा बोल तो बेटा कण अच्छे बेटा पांडा कण अच्छे पांडा पांडा एंदा के तो कहे जाइतलु केने जाइतलु तू केने जाइतलु केने जाइतलु केने जाइतलो केंदा करी ओलो ओलो करथिले केंदा दीपो जालुथिले ओलो ओलो केंदा करथिले तोर हेयर टिके ठीक कर दे बेटा आखी के आइसे हेयर ठीक कर दियो वाओ इस वाओ बोल दे तो माँ के दादी सूचे सुनो वाओ के अब्बा टेडी दे माँ के अच्छा पक्के अच्छा आना आना अब्बा दो अच्छा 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 हाँ हाय टिके पांडा टिके देखे दमान पांडा टिके देखे दमान देखो ले पांडा थ्री पांडा पाटा थ्री पांडा वन टू तो ठीक अच्छे फ्रेंड्स जाऊे अटा उठे चेटिक रंधाबड़ा करमी आर्ट कण साड़ी आठ गलान तो आगे किसी जो फिर आपर सेयर करुचे फ्रेंड्स रंधाबड़ा सरला पूरी तरकारी बन सारे न मुई तो फ्रेंड्स ये मुझे बनई मटर आलू तरकारी ग्रीन मटर आलू तरकारी आउ फ्रूट कस्टर्ड बनई पूरी बनई जेनटा कि मोर रंधाबड़ा सरला डिनर पूरा रेडी गलान आईटा देखुन हम डिनर बाढ़ी बेजलिन आ फ्रेंड्स आम घरे मैंने शिवरात्रि दिन देखुन शिवलिंग पूजा कराई आमर जेनटा कि मैंने छोटे स्पटिकार लिंग बहुत सुंदर दिशा से लिंग मुझे सोके आनी आसती मतलब भल लगी बाकी से पूजा नहीं करते ना तो ये शिवरात्रि दिन से काढ़ली आ पूजा कले देखुन बहुत सुंदर लगुच दर्शन करूँ।